ସେ କେବେ ତାଙ୍କୁ ଧରିବନି। ମୂଳ ଅଭିଯୁକ୍ତ ଆପଣଙ୍କ ପାଖରେ କିଏ? ମୂଳ ଅଭିଯୁକ୍ତ ହେଉଛନ୍ତି ପ୍ରତାପ ଜେନା। ଏମାନେ ଯେଉଁ କୁଳମଣି ବରାଳକୁ ଯେଉଁ ମାରିଲେ କି ଦିବ୍ୟସିଂହଙ୍କୁ ମାରିଲେ, ଏମାନେ ହେଉଛନ୍ତି, ତାଙ୍କୁ ମାରିବାର ନଥିଲା ପ୍ରଥମେ, ସେମାନଙ୍କର ଟାର୍ଗେଟ୍ ଥିଲା କୁଳମଣି ବରାଳ ଏବଂ ତାଙ୍କ ପରିବାରକୁ ମାରିବା। ଯେଉଁ ବିକାଶ ଜେନା ହତ୍ୟାକାଣ୍ଡ ହୋଇଛି, ସେମାନେ ବିକାଶ ଜେନାଙ୍କୁ ମାରିବାକୁ ରଖିନଥିଲେ, ସେମାନେ ସେଦିନ ରାତିରେ ପ୍ଲାନ୍ କରିଥିଲେ ଆଙ୍କରି ପରିବାର ଭିତରୁ ଜଣକୁ ଆଣିବାକୁ, କିନ୍ତୁ ଭୁଲରେ ମୁର୍ଗା ହେଇଗଲା ସେ ଯେଉଁ ବିକାଶ ଜେନା, ଭୁଲରେ ପଡ଼ିଗଲା। କିନ୍ତୁ ସେମାନେ ସେମାନଙ୍କ ମେନ୍ ଟାର୍ଗେଟ୍ ହେଉଛି କୁଳମଣି ବରାଳ ଏବଂ ତାଙ୍କ ପରିବାର। ଯେହେତୁ କୁଳମଣି ବରାଳ ଦୀର୍ଘ 80 ମସିହାରେ ଏପର୍ଯ୍ୟନ୍ତ ରାଜନୀତି କରି ସୋସାଇଟି ପ୍ରେସିଡେଣ୍ଟ ହୋଇଛନ୍ତି ଏବଂ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହୋଇଛନ୍ତି, ସରପଞ୍ଚ ହୋଇଛନ୍ତି, ନୋମିନି ହୋଇଛନ୍ତି, ତାଙ୍କ ପୁଅ ମଧ୍ୟ ସୋସାଇଟି ପ୍ରେସିଡେଣ୍ଟ ଅଛି, ତାଙ୍କ ପୁଅ ମଧ୍ୟ ସରପଞ୍ଚ ହୋଇଛି, ତାଙ୍କ ପୁଅ ମଧ୍ୟ ଦୁର୍ନୀତି କରୁଥିଲା, ସେ ଦୁର୍ନୀତିକୁ ସବୁବେଳେ ଧରୁଥିଲେ ଯେ ନା, ତାଙ୍କୁ ମଧ୍ୟ ଆଜି ମଧ୍ୟ ଏ କଥାଟି ଉଲ୍ଲେଖ କରୁଛି, ତାଙ୍କୁ ମଧ୍ୟ ଚେଷ୍ଟା କରିଛନ୍ତି ସେ ଦଳକୁ ନେବା ପାଇଁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ପ୍ରତାପ ଜେନାଙ୍କର ଫର୍ମୁଲା ହେଉଛି ମନ୍ତ୍ରୀଙ୍କର, ମାନ୍ୟବର ମନ୍ତ୍ରୀଙ୍କର, ମୋ ସାଙ୍ଗକୁ ଆସ, ଯଦି ମୋ ସାଙ୍ଗକୁ ଆସିଗଲ ମିଶିଯା, ଯାହା ଦରକାର ଅଛି ମୁଁ ତୁମକୁ ଦେବି। ଏବଂ ସେଇଭଳି ଭାବରେ 10ଟା ପଞ୍ଚାୟତର ଲୋକଙ୍କୁ ମଧ୍ୟ ନେଇଯାଇଛନ୍ତି, ଏଇଠି ଚାପଡ଼ା ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଧମକେଇକି ନେଇଛନ୍ତି, ଯିଏ ନ ଆସିବ ଯିଏ ମର୍ଡର ହବ। ଏଇଟା ହେଉଛି ତାଙ୍କର ଫର୍ମୁଲା, ଯେଉଁଟାକୁ ସେ କିଶନନଗରରେ କରୁଥିଲେ ଏବଂ ମାଙ୍ଗାରାଶି କଲେ। କେବେ ଗଣତନ୍ତ୍ରରେ ସେ ବିଶ୍ୱାସ ରଖିନାହାନ୍ତି ଭାଇ, ହୁକ୍ ଅର୍ କୁକ୍, ଯେମିତି ହେଲେ ଆମେ ଜିତିବୁ ଏବଂ ଯଦି ଆସିଲା ଆସିଲା ବିରୋଧୀ ଉଠିପାରିବେନି, ଏଠି ବିରୋଧୀଙ୍କି ସେ କୌଣସି ଉପରେ ଉଠିପାରିବେନି। ଇଏ ହେଉଛି ପ୍ରଥମ, ଇଏ ଯେହେତୁ କୁଳମଣି ବରାଳ ଗୋଟିଏ ଲୋକ ଯେ ସାରା ମାହାଙ୍ଗାରେ ସବୁ ଦୁର୍ନୀତିକି ସେ ପଦାକୁ ଆଣୁଥିଲେ ସୂଚନା ଅଧିକାର ବଳରେ, ଏମାନେ କହିଲା ଗୋଟିଏ ଲୋକ ଯଦି ନଦେବେ ଦେବା ଏଇଟା ବହୁତ ଭୟାନକ ହେଇଯିବ। ତାଙ୍କର ଡର, ତାଙ୍କର ଦୁର୍ନୀତି ବିଷୟରେ ଯିଏ କହିବ ବୁଲିକି ତାକୁ ମାରିଦେବା।